ରାଜ୍ୟ ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତେ ତାହେଲେ ହୁଏତ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତେଣୁ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପାଇଁ ଅନ୍ୟମାନଙ୍କର ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ଦାୟୀ। ତେଣୁ ଏବେ ବି ସମୟ ଅଛି, ରାଜ୍ୟ ସରକାର ନିଜର ଭୁଲ ତ୍ରୁଟିକୁ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଇଏ ପରିସ୍ଥିତି ଯଦି ଆହୁରି ବିଗିଡ଼ିବ ତାହେଲେ ଏଥିପାଇଁ ଏକକ ଭାବରେ ରାଜ୍ୟ ସରକାର ଦାୟୀ ରହିବେ। କୋର୍ଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଗଲା ଯେ ଭର୍ଚୁଆଲ କୁ ପ୍ରାୟୋରିଟି ଦିଆଯାଉଛି, ଡିଜିଟାଲ ମୋଡ଼ରେ ବର୍ତ୍ତମାନ ସବୁ ଜାଗାରେ କାର୍ଯ୍ୟ କରିବା ପାଇଁ ପସିବଲ ହୋଇପାରୁଛି, ତେଣୁ ଏଠି ସ୍ଥାୟୀ ବେଞ୍ଚର ବା ସର୍କିଟ ବେଞ୍ଚର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ସୁପ୍ରିମକୋର୍ଟ ଆମର ବ୍ୟବସ୍ଥାର ସର୍ବୋଚ୍ଚ କୋର୍ଟ, ସର୍ବୋଚ୍ଚ କୋର୍ଟ ଯାହା ନିଷ୍ପତ୍ତି କରନ୍ତି ଏବଂ ଯାହା ନିର୍ଦ୍ଦେଶ ଦିଅନ୍ତି ସେଇଟା ସମସ୍ତେ ମାନିବାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟର ବିଚାରପତିମାନଙ୍କର ଆଦେଶ ଉପରେ କୌଣସି ଟିକା ଟିପ୍ପଣୀ କରିବାଟା ଏଇଟା ସମୀଚୀନ ହେବ ନାହିଁ। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ମୁଁ କହିବା ପାଇଁ ଚାହେଁ, ଏକ ସଂସଦୀୟ କମିଟି ଅଛି ଯାହାକୁ ଆମେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅନ୍ ଲ ଆଣ୍ଡ ଜଷ୍ଟିସ୍ ବୋଲି କହୁଛୁ। ସେ କମିଟିର ମୁଁ ମଧ୍ୟ ଜଣେ ସଦସ୍ୟ ଅଛି। ସେ କମିଟି ମଧ୍ୟ ଏହାର ଉପରେ ବିଚାର କରୁଛି ଯେ ଭର୍ଚୁଆଲ କୋର୍ଟର ଆଗକୁ ଭବିଷ୍ୟତ କ'ଣ ହେବ। ଏବେ ଆମେ ମଝିରେ ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଏବଂ ଅନ୍ୟ ମାନ୍ୟବର ବିଚାରପତିମାନଙ୍କ ସାଙ୍ଗେ ମଧ୍ୟ ଆମେ ଆଲୋଚନା କରିଥିଲୁ, କମିଟି ଆଲୋଚନା କରିଥିଲା। ମୁମ୍ବାଇ ହାଇକୋର୍ଟ, କର୍ଣ୍ଣାଟକ ହାଇକୋର୍ଟର ମଧ୍ୟ ମାନ୍ୟବର ବିଚାରପତିମାନଙ୍କ ସାଙ୍ଗରେ ଆମେ ଇଏ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା କରିଥିଲୁ। ଏ ଭର୍ଚୁଆଲ କୋର୍ଟରେ ସୁବିଧା କ'ଣ ହୁଏ, ଅସୁବିଧା କ'ଣ ହୁଏ, ଏ ବାବଦରେ ମଧ୍ୟ ବ୍ୟାପକ ବିଚାର ବିମର୍ଶ ଚାଲିଛି। ଏବଂ ମୋତେ ଲାଗୁଛି ଆଗାମୀ ଦିନରେ ଇଏ କମିଟି ସମସ୍ତଙ୍କ ସାଙ୍ଗେ ବାର୍ କାଉନସିଲ୍ ସାଙ୍ଗରେ ମଧ୍ୟ ଆମେ ଏ ବାବଦରେ ଆଲୋଚନା କରିଥିଲୁ ତା'ର ବିଭିନ୍ନ ଦିଗ ଉପରେ। ତେଣୁ ଭର୍ଚୁଆଲ କୋର୍ଟକୁ ନେଇକରି ସଂସଦୀୟ କମିଟି ତା'ର ବିଚାରଧୀନ ଏଇଟା ଅଛି ଏବଂ ଆଗାମୀ ଦିନରେ ସମସ୍ତଙ୍କ ସାଙ୍ଗେ କଥା ଲାଗିଲା ପରେ ସଂସଦୀୟ କମିଟି ବାବଦରେ ତା'ର ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ର ସରକାରକୁ ଦେବ ଏବଂ ପୁଣି ସେଇଟା ସଂସଦକୁ ଆଲୋଚନା ପାଇଁ ଆସିବ। ତେଣୁ ଇଏ ବାବଦରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏ ବାବଦରେ ଟିପ୍ପଣୀ କରିଛନ୍ତି, ସେ ଟିପ୍ପଣୀ ବାବଦରେ କୌଣସି ମନ୍ତବ୍ୟ ଦେବାଟା ସମୀଚୀନ ହେବ ନାହିଁ। ଠିକ ଅଛି, ତାର ଗୋଟେ ପ୍ରକ୍ରିୟା ଅଛି। ଓକିଲ ମାନଙ୍କର ସର୍ବୋଚ୍ଚ ସଂସ୍ଥା ହେଲା ଅଲ୍ ଇଣ୍ଡିଆ ବାର୍ କାଉନସିଲ, ରାଜ୍ୟରେ ମଧ୍ୟ ବାର୍ କାଉନସିଲ ଥାଏ ଏବଂ ଜାତୀୟ ସ୍ତରରେ ମଧ୍ୟ ବାର୍ କାଉନସିଲ ଥାଏ। ଏବଂ ଦୈନନ୍ଦିନ ଓକିଲମାନଙ୍କର ବ୍ୟାପାରକୁ ନେଇ ବହୁତରେ ରାଜ୍ୟ ବାର୍ କାଉନସିଲ ନିଷ୍ପତ୍ତି କରିଥାଏ। ଇଏ ନିର୍ଦ୍ଦିଷ୍ଟ ଘଟଣାରେ ରାଜ୍ୟ ବାର୍ କାଉନସିଲ ନୁହଁ, ସିଧା କେନ୍ଦ୍ରୀୟ ବାର୍ କାଉନସିଲ ନିଷ୍ପତ୍ତି କଲେ, ଯେଉଁମାନେ ଆମର ଏପିଲେଟ୍ ଅଥରିଟି। ବହୁ ସମୟରେ ଷ୍ଟେଟ୍ ବାର୍ କାଉନସିଲ ଯେଉଁଟା ନିଷ୍ପତ୍ତି କରେ ତାର ବିରୁଦ୍ଧରେ ଯଦି ଜଣେ ଆବେଦନ କରିବା ପାଇଁ ଚାହିଁବ, ଏପିଲ୍ କରିବା ପାଇଁ ଚାହିଁବ, ସେ ଅଲ୍ ଇଣ୍ଡିଆ ବାର୍ କାଉନସିଲକୁ ଆସିଥାଏ। ଯେତେବେଳେ ଅଲ୍ ଇଣ୍ଡିଆ ବାର୍ କାଉନସିଲ ଗୋଟେ ନିଷ୍ପତ୍ତି ଦେଇଛି, ତା ଉପରେ ଆଉ କୌଣସି ଓକିଲମାନଙ୍କର ସଂସ୍ଥା ନେଇ ଯେଉଁ ପାଖରେ ମାନେ ପହଞ୍ଚି ପାରିବେ, ସେ ଇଏ ବାବଦରେ କେବଳ ମାନ୍ୟବର ସୁପ୍ରିମକୋର୍ଟ ହିଁ ଅଲ୍ ଇଣ୍ଡିଆ ବାର୍ କାଉନସିଲର ନିଷ୍ପତ୍ତି ବାବଦରେ ଶୁଣିପାରିବେ ଏବଂ ନିଷ୍ପତ୍ତି ନେଇପାରିବେ। ତେଣୁ ଯଦି ତଦନ୍ତ କରିବା ପାଇଁ ତିନି ଜଣିଆ କମିଟି କରିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏ କାର୍ଯ୍ୟ ଶୀଘ୍ର କରନ୍ତୁ। ଯଦି 21 ଦିନ ଭିତରେ ରିପୋର୍ଟ ଦେବେ, ଆମେ ଦେଖୁଛୁ ଯେ ଶହ ଶହ ଲିଟିଗେଣ୍ଟ ଯେଉଁମାନଙ୍କର କେସ୍ ଚାଲିଥିଲା ବିଭିନ୍ନ ଅଦାଲତରେ ସମ୍ବଲପୁରରେ, ସେମାନେ ବିନା ଅପିଲରେ କେମିତି ତାଙ୍କର ମକଦ୍ଦମା ପରିଚାଳନା କରିବେ। ସମସ୍ତଙ୍କର ଲାଇସେନ୍ସ ବ୍ଲାଙ୍କେଟ୍ ସସ୍ପେନ୍ସନ୍ ହୋଇଯାଇଛି। ସେ କ୍ରମରେ ପ୍ରକୃତରେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଯଦି ମଗାଯାଇଥାନ୍ତା ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କର କେବଳ କେସ୍ଟାକୁ ବିଚାର କରିକି ନିଷ୍ପତ୍ତି ହୋଇଥାନ୍ତା, ତାହେଲେ ହୁଏତ କୋର୍ଟର ସ୍ୱାଭାବିକ ଅବସ୍ଥା ଫେରି ଆସିପାରିଥାନ୍ତା। ମୁଁ ଆପଣଙ୍କୁ କହୁଛି ପରା 12 ତାରିଖ ଦିନ ସୋମବାର ଦିନ ମୁଁ ପାର୍ଲାମେଣ୍ଟରେ ଥିଲି ଏବଂ ପାର୍ଲାମେଣ୍ଟରେ ମୁଁ ଥିବାର ପ୍ରମାଣ ମଧ୍ୟ ଅଛି। ମୁଁ ମଧ୍ୟ ସମ୍ବଲପୁର ବାର୍ ଆସୋସିଏସନ୍ର ଜଣେ ସଦସ୍ୟ। ଯେଉଁ ବ୍ଲାଙ୍କେଟ୍ ସମସ୍ତଙ୍କର ଲାଇସେନ୍ସ ସସ୍ପେଣ୍ଡ ହୋଇଗଲା, ସେଥିରେ ଧୂଆଁମୂଳା ଅଧୁଆମୂଳା ଯିଏ ସମ୍ପୃକ୍ତ ଥିଲା ସେ, ଯିଏ ସମ୍ପୃକ୍ତ ନଥିଲା ସେ, ଯିଏ ଅନୁପସ୍ଥିତ ଥିଲା ସେ, ତେଣୁ ଯେତେ ଶୀଘ୍ର ହୋଇପାରିବ ଏ
ବାବଦରେ ଆମର ନିବେଦନ ଥିବ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍କୁ ସେମାନେ ତାକୁ ତା ବିଭିନ୍ନ ଦିଗ ବିଚାର କରନ୍ତୁ। ଏବେ ଯେଉଁ ଡେଡ୍ଲକ୍ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ମଧ୍ୟ ଟିକେ ବିଚାରକୁ ନିଅନ୍ତୁ। ଲିଟିଗ୍ରେଣ୍ଟସ୍ମାନଙ୍କର ଯେଉଁ ଅସୁବିଧା ହେବ ବର୍ତ୍ତମାନ ଏବଂ ଗୁଡ଼ିଏ ଲୋକଙ୍କର ମକଦ୍ଦମା ହୁଏତ ଖାରଜ ମଧ୍ୟ ହୋଇଯିବ, ଖାରଜ ହେଲେ ପୁଣି ସେମାନେ ଆହୁରି ଅସୁବିଧାରେ ପଡ଼ିବେ। ତାଙ୍କର ସ୍ୱାର୍ଥକୁ ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଆଇନରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ କରନ୍ତୁ। ବାର୍ କାଉନସିଲ୍ର ଇଏ ନିଷ୍ପତ୍ତି ତିନିଜଣିଆ କମିଟି କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରିବେ, ସେମାନେ ଯିବେ ଏବଂ ସେମାନେ ଅନୁସନ୍ଧାନ କରିବେ। ଇଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଯେଉଁ ଆଶା କ୍ଷୀଣ ବୋଲି କୁହାଯାଉଛି ଯେ ମ୍ୟାପିଂଟା ଆସୁନଥିଲା, ଜଳସଂରକ୍ଷଣ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି 300 ସମଥିଙ୍ଗ କିଲୋମିଟର, ଆଉ ଦୁଇଟି ଜାଗା ଆସୁଥିଲା ବଲାଙ୍ଗୀର ବା କୋରାପୁଟ, କିନ୍ତୁ ଆଶା କ୍ଷୀଣ ବୋଲି କୁହାଯାଉଛି। ଦେଖନ୍ତୁ ଇଏ କ୍ରମରେ ସୁପ୍ରିମ ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଦେଶ ଦେଇଛନ୍ତି ସେଇଟା ବର୍ତ୍ତମାନ ମଧ୍ୟ ସେ ମକଦ୍ଦମାଟା ପେଣ୍ଡିଂ ଅଛି, ସମାପ୍ତ ହୋଇନାହିଁ। ଏଇଟା ଗୋଟେ ଇଣ୍ଟରିମ୍ ଅବଜରଭେସନ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି। ତେଣୁ ସୁପ୍ରିମକୋର୍ଟର ଇଏ ଆଦେଶ କିମ୍ବା ଅବଜରଭେସନ ବାବଦରେ ମୋର ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। ଓଡ଼ିଶା ସରକାର ତ ଗୋଟେ ପାଲ୍ କମିଶନ ମଧ୍ୟ ଗଠନ କରିଥିଲେ ଯେ ଇଏ ବିଭିନ୍ନ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ପାଲ୍ କମିଶନ କରିଥିଲେ। ପାଲ୍ କମିଶନ ନିଶ୍ଚୟ ଯଶପାଲ ସିଂ କମିଶନଙ୍କର ସ୍କେଲ୍ ଧରିକରି ବିଭିନ୍ନ ଜାଗାକୁ ଯାଇଥିବ ଏବଂ ବିଭିନ୍ନ ଜାଗାର ବିଭିନ୍ନ ପାରାମିଟରକୁ ପରୀକ୍ଷା ନିରୀକ୍ଷା କରିଥିବ। କିନ୍ତୁ ରାଜ୍ୟ ସରକାର ତ ପାଲ୍ କମିଶନର ରିପୋର୍ଟକୁ ମଧ୍ୟ ବିଧାନସଭାରେ ଉପସ୍ଥାପନା କଲେ ନାହିଁ କିମ୍ବା ସାର୍ବଜନୀନ କଲେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, କେଉଁ କମିଟି ଇଏ ବାବଦରେ ଅନୁସନ୍ଧାନ କରିଛି ଆମକୁ ଜଣା ନାହିଁ। ଆଡଭୋକେଟ୍ ଜେନେରାଲ ହେଉଛନ୍ତି ଓଡ଼ିଶା ସରକାରଙ୍କର ଓକିଲ, ସେ ଯାହା କହିବେ ସେଇଟା ରାଜ୍ୟ ସରକାର କହୁଛି। ଆଡଭୋକେଟ୍ ଜେନେରାଲ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ସେଥିରେ ଇଏ ହାଇକୋର୍ଟର ସ୍ଥାୟୀ ବେଞ୍ଚର ଆବଶ୍ୟକତା ଉପରେ ମଧ୍ୟ ସେ ପ୍ରଶ୍ନବାଚୀ ଉଠାଇଛନ୍ତି। ମୋର ପ୍ରଶ୍ନ ଯେ ଗୋଟେ ପଟରେ ରାଜ୍ୟ ସରକାର କହୁଛନ୍ତି ଯେ ସେମାନେ ରାଜି ଅଛନ୍ତି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ଅପରପକ୍ଷରେ ତାଙ୍କର ଯିଏ ଆଡଭୋକେଟ୍ ଜେନେରାଲ ଯାହାକୁ ଆମେ କହୁଛୁ ସେ ଭିନ୍ନ ମତ ପୋଷଣ କରୁଛନ୍ତି। ତେଣୁ ମୋତେ ଲାଗୁଛି ସରକାରୀ ବ୍ୟବସ୍ଥା ସରକାରୀ ସଂସ୍ଥା ଭିତରେ ମଧ୍ୟ ତାଳମେଳ ରହୁନାହିଁ ପଦକ୍ଷେପର। ଏ ବାବଦରେ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିବା କଥା ଯେ ଆଡଭୋକେଟ୍ ଜେନେରାଲଙ୍କର ଯେଉଁ ମତ ସୁପ୍ରିମକୋର୍ଟରେ, ଇଏ ମତ ରାଜ୍ୟ ସରକାରଙ୍କର ମତ ନୁହଁ। ଯଦି ମତ ନୁହଁ ତାହେଲେ ରାଜ୍ୟ ସରକାରଙ୍କର ବିନା ପରାମର୍ଶରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଏଭଳିଆ ଏଫିଡେଭିଟ୍ କେଉଁ ଆଧାରରେ ଦାଖିଲ କଲେ ସେଇଟା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିବା କଥା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କହୁଛନ୍ତି ଯେ ଆମେ ୟା ପୂର୍ବରୁ ଅନେକ ଥର ଚେତାବନୀ ଦେଇଛୁ, ଅନେକ ଥର ଲେଟର ଲେଖିଛୁ ଯେ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ଏବଂ ସୁପ୍ରିମକୋର୍ଟଙ୍କର କଡ଼ା ପଦକ୍ଷେପ ନିଷ୍ପତ୍ତି ପରେ ଅର୍ଡର ପରେ ଆମେ ସମସ୍ତଙ୍କର ଲାଇସେନ୍ସ ରଦ୍ଦ କରୁଛୁ। ଆଗକୁ ମଧ୍ୟ ଯଦି ଆମ ପାଖକୁ ସେମିତି ଆସେ ବା ପୋଲିସ ଆମକୁ ସେଣ୍ଡ କରେ ଏମିତି କମ୍ପ୍ଲେନ୍ ବା ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ଉପରେ ବି ଆମେ ଆକ୍ସନ୍ ନେବୁ, କିନ୍ତୁ ଆମର ଯେଉଁ ପ୍ରାଇମାଫେସିଆ ଯେଉଁ ରିପୋର୍ଟ ଆସିବ ସେ ଆଧାରରେ ଯେଉଁମାନେ ଇନୋସେଣ୍ଟ ଅଛନ୍ତି ସେମାନଙ୍କୁ ଆମେ ସେମାନଙ୍କର ଲାଇସେନ୍ସ ମଧ୍ୟ ରିଭୋଭ୍ କରିପାରିବୁ। ନାଇଁ ଠିକ୍ ଅଛି, ବାର୍ କାଉନସିଲ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ବାବଦରେ ମଧ୍ୟ ବହୁତ ଟିକା ଟିପ୍ପଣୀ କରିବାର ମୋର ଆବଶ୍ୟକତା ନାହିଁ। କୌଣସି ଆନ୍ଦୋଳନ, ସେ ଓକିଲ ଆନ୍ଦୋଳନ ହେଉ କିମ୍ବା କୌଣସି ଆନ୍ଦୋଳନ ହେଉ, ସବୁ ଆନ୍ଦୋଳନର ଲକ୍ଷଣ ରେଖା ଅଛି, ସବୁ ଆନ୍ଦୋଳନର ମର୍ଯ୍ୟାଦା ଅଛି। କୌଣସି ଆନ୍ଦୋଳନ ହିଂସ୍ର ହେବା କଥା ନୁହଁ। ଭାରତବର୍ଷରେ ଆମେ ଅହିଂସା ଉପରେ ବିଶ୍ୱାସ କରୁ, ତେଣୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଓକିଲ ହୁଅନ୍ତୁ କିମ୍ବା ଯିଏ କି ହୁଅନ୍ତୁ, ସେମାନେ ନିଶ୍ଚିତ କରିବା କଥା ଯେ ସେଇ ଆନ୍ଦୋଳନ ହିଂସ୍ର ନ ହୋଇଯାଉ। ଗତ ସୋମବାର ଦିନ 12 ଦିନ ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ମୁଖ୍ୟତଃ ଜିଲ୍ଲା ଜଜ୍ଙ୍କର କୋଠରୀ ଭିତରେ ଯେଉଁ ଘଟଣା ଘଟିଲା ସେ ଘଟଣାରେ ଆମେ ମଧ୍ୟ ବିଚଳିତ ଅଛୁ ଏବଂ ପୁରା ସମାଜଟା ବିଚଳିତ ହେଲା। ଇଏ ଘଟଣା ଘଟିନଥାନ୍ତା ବେଲେ ମୋତେ ଲାଗୁଛି ଆନ୍ଦୋଳନ ପାଇଁ ଶୁଭଙ୍କର ହୋଇଥାନ୍ତା। ତ ଏ ବାବଦରେ ଅତୀତରେ ମଧ୍ୟ ବହୁତ ଏଭଳିଆ ଘଟଣା ଘଟିଛି କି ବହୁତ ସମୟରେ ଓଡ଼ିଶା ହାଇକୋର୍ଟର ଓକିଲମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, କୋର୍ଟ ବର୍ଜନ କରୁଛନ୍ତି, କୋର୍ଟକୁ ଅବରୋଧ କରୁଛନ୍ତି। ବହୁତ ସମୟରେ ମୁଖ୍ୟ ବିଚାରପତିଙ୍କୁ ନେଇକରି ମଧ୍ୟ ଟିକା ଟିପ୍ପଣୀ କରିବାର ଏବଂ ଅଶାଳୀନ ମନ୍ତବ୍ୟ ଦେବାର ମଧ୍ୟ ଅତୀତରେ ରେକର୍ଡ଼ ଅଛି। ତେଣୁ ଅତୀତରେ କ'ଣ ହୋଇଥିଲା ବିଷୟ ନୁହଁ, ଆକୁ ଦେଖିକରି ବାର୍ କାଉନସିଲ୍ ଏବଂ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି କରୁଛନ୍ତି
से निष्पत्ति आम समस्त मापदंड हवा कथा वकिल मानक मापदंड हवा कथा किमिति कोर्ट कार्य सुरखुरी चलो।